ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତ ଜାଣିବାକୁ ବେଶ୍ ଇଚ୍ଛୁକ ଅଟନ୍ତି। ଜ୍ୟୋତିଷ ବିଦ୍ୟା ଏପରି ଏକ ବିଦ୍ୟା ଯାହାଦ୍ୱାରା ଆପଣ ନିଜର ଭବିଷ୍ୟତ ଜାଣିପାରିବେ। ଜଣେ ବ୍ୟକ୍ତିର ରାଶି ଅନୁସାରେ ସେହି ବ୍ୟକ୍ତିର ଭାଗ୍ୟକୁ ନିର୍ଣ୍ଣୟ କରିହୁଏ। ଯଦି ଗ୍ରହମାନଙ୍କର ଠିକ୍ ସ୍ଥିତି ଥାଏ ତାହେଲେ ଆପଣଙ୍କ ଭାଗ୍ୟରେ ଶୁଭଫଳ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣମାନଙ୍କୁ ଏପରି ରାଶି ବିଷୟରେ କହିବୁ ଯେଉଁମାନଙ୍କର ଆଗାମୀ ଫେବୃଆରୀ ମାସ ଶୁଭ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର କୃପା ଲାଭ ହେବାକୁ ଯାଉଛି। ଏହାଦ୍ୱାରା ଆପଣ ବେଶ୍ ଭାଗ୍ୟଶାଳୀ ହୋଇପାରିବେ। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ପ୍ରଥମ, ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ଦ୍ୱାରା ବ୍ୟବସାୟରେ ବିଶେଷ ଲାଭବାନ ହେବେ। ଭାଗ୍ୟରେ ଆପଣଙ୍କର ବେଶ୍ ସୁଫଳ ପ୍ରାପ୍ତି ହେବାକୁ ଯାଉଛି। ଆପଣ କୌଣସି ନୂତନ ବ୍ୟବସାୟରୁ ଲାଭବାନ ହେବେ। ଘର ଓ ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ବନ୍ଧ ରହିବ। ଫେବୃଆରୀ ମାସ ଆପଣମାନଙ୍କ ପାଇଁ ଅତି ଉତ୍ତମ ଅଟେ। ଦ୍ୱିତୀୟ, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀଙ୍କର ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ଏହି ଫେବୃଆରୀ ମାସ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଲାଭର ମାତ୍ରା ଦ୍ୱିଗୁଣ ହେବ। ପାର୍ଟନରଙ୍କ ପୁରା ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର ସବୁ ସମସ୍ୟାର ଦୂର ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ତୃତୀୟ, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ଫେବୃଆରୀ ମାସରେ ମା ଲକ୍ଷ୍ମୀଙ୍କ ବିଶେଷ କୃପାପ୍ରାପ୍ତି ହେବ। ଚାକିରି ଓ ବ୍ୟବସାୟରେ ବିଶେଷ ଲାଭବାନ ହେବେ। ସୁଖ ଶାନ୍ତିରେ ଜୀବନ ଅତିବାହିତ ହେବ। ଜୀବନରେ ଅନେକ ସକାରାତ୍ମକ ପ୍ରଭାବ ଆସିବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ପ୍ରେମ ସମ୍ବନ୍ଧରେ ସଫଳ ହେବେ। ଚାକିରି କରୁଥିବା ବ୍ୟକ୍ତିଙ୍କର ଇଚ୍ଛା ମୁତାବକ ଟ୍ରାନ୍ସଫର ହୋଇପାରିବ। ଚତୁର୍ଥ, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କର ଭାଗ୍ୟ ପୁରା ସମର୍ଥନ କରିବ। ଏହି ମାସରେ ଆପଣ ଚିନ୍ତା କରୁଥିବା କାର୍ଯ୍ୟ ପୁରା କରିବେ। କାର୍ଯ୍ୟକ୍ଷେତ୍ରରେ ଧନପ୍ରାପ୍ତିର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ମଉଜ ମସ୍ତିରେ ସମୟ ଅତିବାହିତ କରିବେ। କିଛି ବିଶେଷ ଲୋକଙ୍କ ସହିତ ସାକ୍ଷାତ କରିବେ। ପ୍ରେମ ପ୍ରସ୍ତାବର ଯୋଗ ରହିଛି। ପଞ୍ଚମ, ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ ଯୋଗ ରହିଛି, ଯାହାଦ୍ୱାରା କୌଣସି ଶୁଭ ଖବର ପ୍ରାପ୍ତି କରିବେ। ଜୀବନସାଥୀଙ୍କ ସହ ଲାଗିଥିବା ବିବାଦ ଦୂର ହେବ। ଜାଗା ବାଡ଼ି ମାମଲାରେ ଲାଭବାନ ହେବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ପୂରା ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଷଷ୍ଠ, କୁମ୍ଭ ରାଶିର ବ୍ୟକ୍ତିଙ୍କର ଫେବୃଆରୀ ମାସ ବହୁତ ବିଶେଷ ଭାବରେ କଟିବ। ନିଜେ ଇଚ୍ଛା ମୁତାବକ ପ୍ରତ୍ୟେକ କାର୍ଯ୍ୟ ପୂରା କରିବେ। ପ୍ରେମ ସମ୍ବନ୍ଧ ପାଇଁ ଆଗାମୀ ସମୟଟି ଅତି ଉତ୍ତମ ଅଟେ। ଆଗାମୀ ସମୟରେ କିଛି ନୂତନ ଶିକ୍ଷା ପ୍ରାପ୍ତି କରିବେ। ପୁରୁଣା ପୁଞ୍ଜିନିବେଶରୁ ବିଶେଷ ଲାଭବାନ ହେବେ। ଟେକ୍ନୋଲୋଜି କ୍ଷେତ୍ରରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କର ସମୟଟି ଅତି ଭଲ ରହିବ। ଫ୍ରେଣ୍ଡସ୍, ଏହି ଥିଲା ଫେବୃଆରୀ ମାସରେ ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଲାଭ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲା ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।